ରୋହିତ ପୂଜାରୀ ଫାର୍ଷ୍ଟ ଟାଇମ୍ ମନ୍ତ୍ରୀ ହେବାକୁ ଯାଉଛନ୍ତି, ନୂଆ ଚେହେରା ମନ୍ତ୍ରୀ ଭାବରେ, ଇତିମଧ୍ୟ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ସରକାରୀ ଉପମୁଖ୍ୟ ସଚିବ ଥିଲେ ୟା ପୂର୍ବରୁ, ଏବେ ମନ୍ତ୍ରୀ, ଯେଉଁମାନେ ଆମଦାନୀ ଆସିଛନ୍ତି ଯେ ସେମାନେ ମଧ୍ୟ ପ୍ରାଧାନ୍ୟ ବା ଗୁରୁତ୍ୱ ପାଉଛନ୍ତି, ୟାର ନଜିର ଏ ମନ୍ତ୍ରିମଣ୍ଡଳରେ ମଧ୍ୟ ଦେଖିବାକୁ ମିଳୁଛି। I, Rohit Pujari, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as a Minister of State for the State of Odisha, and that I will do right to all manner of people in accordance with the Constitution and the law, without fear or favour, affection or ill will. I, Rohit Pujari, do swear in the name of God that I will not directly or indirectly communicate or reveal to any person or persons any matter which shall be brought under my consideration or shall become known to me as a Minister of State for the State of Odisha, except as may be required for the due discharge of my duties as such Minister of State. ଆପଣ ଯେହେତୁ ସ୍ପୋର୍ଟସ ରୁଚି ରଖନ୍ତି, ରୋହିତ ପୂଜାରୀ ପୂର୍ବରୁ ବ୍ୟାଡମିଣ୍ଟନ ଖେଳୁଥିଲେ, ଅଭିଜ୍ଞତା ଅଛି, କିନ୍ତୁ କଂଗ୍ରେସ ଆମଦାନ ନେତା ହେଲେ ମଧ୍ୟ ତାଙ୍କୁ ରିୱାର୍ଡ ମିଳିଲା, କ'ଣ କହିବେ? ନିହାତି, ସେ କଂଗ୍ରେସର ଯୁବ କଂଗ୍ରେସ ରାଜ୍ୟ ସଭାପତି ଥିଲେ, ତାପରେ ବିଜୁ ଜନତା ଦଳରେ ଯୋଗ ଦେଇକି ବିଧାୟକ ହୋଇଛନ୍ତି। ସେ ପୂର୍ବତନ ଷ୍ଟେଟ୍ ଲେବୁଲ ବ୍ୟାଡମିଣ୍ଟନ ପ୍ଲେୟାର ନ୍ୟାସନାଲ୍ସରେ ଖେଳିଛନ୍ତି, ଏବେ ବି ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ଅଛନ୍ତି। ଗୋଟେ ମୁଁ ଭାବୁଛି ତାଙ୍କୁ ହୁଏତ କ୍ରୀଡ଼ା ଯୁବ ବେପାର ମିଳିବାର ଗୋଟେ ସମ୍ଭାବନା ଅଛି, କାରଣ ସରକାର କ୍ରୀଡ଼ା ବିଭାଗକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ତାଙ୍କର ଗୋଟେ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ ଅଛି, ପ୍ଲସ୍ ସମ୍ବଲପୁର ଜିଲ୍ଲାରେ ବି ତାଙ୍କର କିଛି ପକଡ଼ ଅଛି, ରେଡ଼ାକୋଳ ଛଡ଼ା ବି ଅନ୍ୟ ଅଞ୍ଚଳରେ କିଛି କିଛି ତାଙ୍କର ଇନ୍ଫ୍ଲୁଏନ୍ସ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ବି ତାଙ୍କର କିଛି ପକଡ଼ ଅଛି, କାରଣ ସେ ରାଉରକେଲାରେ ତାଙ୍କର କିଛି ସଂଗଠନ ଅଛି, କାରଣ ରାଉରକେଲାରେ ତାଙ୍କର ପିତା ତ ଆର୍ଏସ୍ପିରେ ବି ଥିଲେ, ବଡ଼ ଅଫିସର ଥିଲେ।